ନବରଙ୍ଗପୁରରେ ପୁଣି ଜନନୀ ଯନ୍ତ୍ରଣା। 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ, ଖଟିଆରେ ହିଁ ପ୍ରସବ କଲେ ମହିଳା। ଝରିଗାଁ ଠାରୁ ମାତ୍ର 3 କିଲୋମିଟର ଦୂର ମାଣ୍ଡୁ ଡଙ୍ଗରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମାଣ୍ଡୁ ଡଙ୍ଗରୀ ଗାଁର ବିଷ୍ଣୁ ସାନ୍ତାଙ୍କ ସ୍ତ୍ରୀ ପରମାଙ୍କୁ ନେବା ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆ ହେଲା ଭରସା, ଭାର କରି ବୋହି ନେଲେ 3 କିଲୋମିଟର। ହେଲେ ଅଧା ବାଟରେ ଖଟିଆ ଉପରେ ହିଁ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ପରମା। ପରେ ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ପରେ ପ୍ରସୂତି ମହିଳାଙ୍କୁ ସେହି ଖଟିଆରେ ଝରିଙ୍ଗା ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏହାର କିଛି ଦିନ ପୂର୍ବରୁ ରାଇଘର ବ୍ଲକ କପାଟପାଣି ଗାଁର ହରି ସାନ୍ତାଙ୍କ ସ୍ତ୍ରୀ ଲତାଙ୍କ କ୍ଷେତ୍ରରେ ସମାନ ଘଟଣା ଘଟିଥିଲା। ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଅଟୋ କରି କପାଟପାଣି ଗାଁଠୁ କିରିଙ୍ଗେମାଲ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତାରେ ଅତି ଦୟନୀୟ ଅବସ୍ଥାରେ ସାନ୍ତାକୁଟକୁ ଟେକି ଟେକି ନେଇଥିଲେ ପରିବାର ଲୋକେ। ରାସ୍ତା ସାରା ବାରମ୍ବାର ତାଙ୍କୁ ଅଟୋରୁ ଓହ୍ଲାଇବାକୁ ପଡିଥିଲା। ନବରଙ୍ଗପୁରରେ ଗୋଟିଏ ପରେ ଗୋଟିଏ ଘଟଣା ଆମର ବ୍ୟବସ୍ଥା ଆଡକୁ ଅଙ୍ଗୁଳି ଉଠାଇଛି। ରାଜ୍ୟରେ ଏଇ ଗୋଟିଏ କି ଦୁଇଟି ନୁହେଁ, ବାରମ୍ବାର ଏଭଳି ଘଟଣା ଘଟିଥିଲେ ମଧ୍ୟ ସମ୍ବେଦନଶୀଳ ହୋଇନାହାନ୍ତି ସରକାର। କାରଣ 2008ରେ ବିଧାନସଭାରେ ଉଠିଥିଲା ଏହି ପ୍ରସଙ୍ଗ। ଉତ୍ତରରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ଯେଉଁ ସବୁ ଅଞ୍ଚଳକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ସେଥିପାଇଁ ସମ୍ପୂର୍ଣ୍ଣ ଯୋଜନା ନାଁରେ ଏଭଳି ଦୁର୍ଗମ ଅଞ୍ଚଳକୁ ଯୋଡୁଛନ୍ତି ସରକାର। ଏଥିପାଇଁ ଷ୍ଟ୍ରେଚର ବ୍ୟବସ୍ଥା ସହ ରୋଗୀଙ୍କୁ 1,000 ଟଙ୍କାର ଆର୍ଥିକ ଅନୁଦାନ ଦିଆଯାଉଛି। ଏହା ସହ ସମ୍ପୃକ୍ତ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ ଏବଂ ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ଘୋଷଣା କରିଥିଲେ ସରକାର। କିନ୍ତୁ ଏ ହେଉଛି ବାସ୍ତବତା। ମୋଟାମୋଟି କଥା ହେଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ବି 7,853 ଏମିତି ଗାଁ ଅଛି ଯେଉଁଠିକୁ କଚ୍ଚା ମାଟି ସଡ଼କଟି ବି ନାହିଁ। ଏସବୁ ଦେଖିଲେ ଲାଗୁନି ସରକାରଙ୍କ ସମ୍ପୂର୍ଣ୍ଣ ଯୋଜନା ସମ୍ପୂର୍ଣ୍ଣ ହେଲା ଭଳି। କାରଣ ଯୋଜନା ଅନୁସାରେ ସରକାର ରାଜ୍ୟର ପାଖାପାଖି 8,000ଟି ଗାଁର ଗର୍ଭବତୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଗ୍ରିମ 1,000 ଟଙ୍କା ଜମା କରିବେ, ଆଉ ସେ ପଇସା ଜମା ହେବ ଗାଁ କଲ୍ୟାଣ ସମିତି ପାଣ୍ଠିରୁ। ପ୍ରଶ୍ନ ହେଲା, ଏବେ ସୁଦ୍ଧା ସବୁ ଗାଁରେ କଲ୍ୟାଣ ସମିତି ଗଠନ ହୋଇଛି କି? ସବୁ ଗର୍ଭବତୀ ମହିଳାଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଅଛି କି? ଯଦି ବି ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ବା ପୋଷ୍ଟାଲ ସେଭିଂସ ଆକାଉଣ୍ଟ ଥିବ, ତାହା ଗାଁ ନିକଟରୁ କେତେ ଦୂରରେ ରହିଛି? ଏବେ ସୁଦ୍ଧା ଏହା ସୁନିଶ୍ଚିତ କରିନାହାନ୍ତି ସରକାର। ଗତ ଫେବୃଆରୀରେ ଏବେ ସୁଦ୍ଧା ରାଜ୍ୟର କେତେ ଗାଁକୁ ସଡ଼କ ସଂଯୋଗ ହୋଇଥିବା ନେଇ ପ୍ରଶ୍ନର ଉତ୍ତରରେ ଖୋଦ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏବେ ବି ପ୍ରାୟ 1200ରୁ ଅଧିକ ଗାଁ ଯେଉଁଠିକି ମୁଖ୍ୟ ସଡ଼କ ସହ ସଂଯୋଗ ହୋଇପାରିନାହିଁ। ତଥ୍ୟ ଅନୁସାରେ ରାୟଗଡ଼ାରେ ଏଭଳି ସର୍ବାଧିକ 181ଟି ଗାଁ ରହିଛି। ଏହା ପଛକୁ ରହିଛି ଜଗତସିଂହପୁର, ମାଲକାନଗିରି, ମୟୂରଭଞ୍ଜ, ଗଜପତି, କନ୍ଧମାଳ ଆଦି ଜିଲ୍ଲା। ସରକାର ତ ରିପୋର୍ଟ ଦେଇଦେଲେ, କିନ୍ତୁ କାହିଁକି ହେଲାନି ବୋଲି ଉତ୍ତର ଦେବ କିଏ? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।